ଏହି ଯୋଜନାର ଉଦ୍ଦେଶ୍ୟ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ଆଉ ଏକ ବିଶେଷ କଥା ହେଉଛି ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଏହି ଅତିରିକ୍ତ ସହାୟତା। ପ୍ରତି ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ସର୍ବାଧିକ ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ମିଳିବ 500 ଟଙ୍କା ଲେଖାଏଁ ଅତିରିକ୍ତ। ତେବେ ସୁଭଦ୍ରା ଯୋଜନାରେ ପ୍ରତିଯୋଗ୍ୟ ହିତାଧିକାରୀ ପରିବାରରୁ ମାତ୍ର ଜଣେ ମହିଳାଙ୍କୁ ଆର୍ଥିକ ଲାଭ ମିଳିବ ବୋଲି ଅପପ୍ରଚାର କରି ଆସୁଥିଲେ ବିରୋଧୀ। ଏ ବାବଦରେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଯୋଗ୍ୟତା ମାପକାଠି ପୂରଣ କରୁଥିବା ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ମହିଳା କିମ୍ବା ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ବି ସୁଭଦ୍ରା ଯୋଜନାର ଲାଭ ମିଳିପାରିବ ବୋଲି ସ୍ପଷ୍ଟ ହେବା ପରେ ଆଶାୟୀ ତଥା ଯୋଗ୍ୟ ହିତାଧିକାରୀଙ୍କ ପରିବାରରେ ଏବେ ଖେଳିଯାଇଛି ଖୁସିର ଲହରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।